ଅନୁଗୁଳ ଜିଲ୍ଲା ବରପାଳଠାରେ ଆଜି ପବିତ୍ର ବାହୁଡ଼ା ଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ବିଧାନସଭାର ଉପବାଚସ୍ପତି ତଥା ଅନୁଗୁଳ ବିଧାୟକ ଶ୍ରୀ ରଜନୀକାନ୍ତ ସିଂହ ଛେରା ପହଁରା କରିଥିଲେ। ଶ୍ରୀ ସିଂହଙ୍କୁ ପୂଜା କମିଟି ତରଫରୁ ରାଜକୀୟ ସମ୍ମାନ ଦିଆଯାଇ ତିଳକ ତର୍ପଣ କରାଯାଇଥିଲା। ଶ୍ରୀ ସିଂହ ତିନି ଠାକୁରଙ୍କୁ ପୂଜାର୍ଚ୍ଚନା କରିବା ପରେ ତିନି ରଥରେ ଛେରା ପହଁରା କାର୍ଯ୍ୟ କରିଥିଲେ। ଶ୍ରୀ ରଜନୀକାନ୍ତ ସିଂହଙ୍କୁ ମାଉସୀ ମା ମନ୍ଦିର ପର୍ଯ୍ୟନ୍ତ ଯଥାବିଧି ଏକ ପଟୁଆରରେ ନିମନ୍ତ୍ରଣ କରାଯାଇଥିଲା। ଶ୍ରୀ ସିଂହ ମାଉସୀ ମା ମନ୍ଦିରରେ ପୂଜାର୍ଚ୍ଚନା କରିବା ପରେ ତିନି ରଥ ନିକଟକୁ ଯାଇଥିଲେ। ସେବାୟତମାନଙ୍କ ସହାୟତାରେ ଯଥାବିଧି ଛେରା ପହଁରା କାର୍ଯ୍ୟ ସମାପନ ପରେ ରଥଟଣା କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ପ୍ରଥମେ ଶ୍ରୀ ବଳଭଦ୍ର, ତାପରେ ମାତା ସୁଭଦ୍ରା ଓ ପରେ ମହାପ୍ରଭୁ ଜଗନ୍ନାଥଙ୍କର ରଥକୁ ଭକ୍ତମାନେ
ବଡ଼ ଆନନ୍ଦ ସହକାରେ ଟାଣିଥିଲେ। ବରପାଳ ଥାନା ପୁଲିସ ପକ୍ଷରୁ ବରପାଳ ଆଇଆଇସି ସୁନୀଲ କୁମାର କରଙ୍କ ତତ୍ତ୍ୱାବଧାନରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଥିଲା। भजने गौर राधा श्याम जप हरे कृष्ण हरे राम भजने गौर राधा श्याम जप हरे राम भजने गौर राधा श्याम जप हरे कृष्ण हरे राम ବିଶେଷ କରି ଆଜିର ଦିନରେ ମାତା ସୁଭଦ୍ରାଙ୍କର ରଥକୁ ମହିଳାମାନେ ଟାଣିଥିବାର ଦେଖାଯାଇଥିଲା। ମାଉସୀ ମା ମନ୍ଦିର ଠାରୁ ପଞ୍ଚଶ୍ରୀକ୍ଷେତ୍ର ପର୍ଯ୍ୟନ୍ତ ମହିଳାମାନେ ଏହି ରଥକୁ ଟାଣି ଟାଣି ନେଇଥିଲେ। ବରପାଳ ଅଞ୍ଚଳରେ ଏହିପରି ନୂତନ ପରମ୍ପରା ସୃଷ୍ଟି ହୋଇଥିବାରୁ ଜନସାଧାରଣ ଖୁସି ଅନୁଭବ କରିଥିଲେ।
କୁନି କୁନି କଳାକାରମାନେ ଆଧ୍ୟାତ୍ମିକ କାର୍ଯ୍ୟକ୍ରମରେ ଲୀନ ହୋଇଯାଇଥିଲେ। ସେହିପରି ବୟସ୍କ ବ୍ୟକ୍ତିମାନେ ମଧ୍ୟ ସଂକୀର୍ତ୍ତନ କାର୍ଯ୍ୟକ୍ରମ ମାଧ୍ୟମରେ ପ୍ରଭୁଙ୍କର ଗୁଣଗାନ କରିଥିଲେ।